ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ଆମ ମୁଲ୍କି ଆଶା ଟିଭିକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ଜାଣିଛନ୍ତି କି କାହିଁକି ସବୁବେଳେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଗୋଡ଼ ଦବାନ୍ତି? ଚାଲନ୍ତୁ ଜାଣିବା ଏହା ପଛର ରହସ୍ୟମୟ କାହାଣୀ କ'ଣ। ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ଚିତ୍ର ଫଟୋ ତ ଆପଣ ନିଶ୍ଚୟ ଦେଖିଥିବେ। ଆପଣ ଏହା ମଧ୍ୟ ଦେଖିଥିବେ କି ଭଗବାନ ବିଷ୍ଣୁଙ୍କ ଚରଣ ମାତା ଲକ୍ଷ୍ମୀ ସବୁବେଳେ ଘଷୁଥାନ୍ତି। ଏହି ଘଟଣା ପଛରେ ଥିବା କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଏହି ବିଷୟରେ ଆପଣଙ୍କୁ କହିବୁ। ସମସ୍ତେ ଟଙ୍କା ପାଇବାକୁ ଇଚ୍ଛା କରନ୍ତି ଏବଂ ଧନ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କ କୃପା ପାଇବା ଆବଶ୍ୟକ। ସମସ୍ତେ ଏହା ଜାଣନ୍ତି, କିନ୍ତୁ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ ଯେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇବା ଆବଶ୍ୟକ, କାରଣ ଲକ୍ଷ୍ମୀଜୀ ଭଗବାନ ବିଷ୍ଣୁଙ୍କ ପାଦ ତଳେ ରୁହନ୍ତି। ଯଦି ଆପଣ ଭଗବାନ ବିଷ୍ଣୁଙ୍କର କୌଣସି ଚିତ୍ରକୁ ଦେଖ, ଆପଣ ପାଇବ ଯେ ଦେବୀ ଲକ୍ଷ୍ମୀ ସର୍ବଦା ତାଙ୍କ ପାଦକୁ ଚାହିଁ ତାଙ୍କ ପାଦକୁ ଦବାଇଥାନ୍ତି। ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀ କାହିଁକି ଭଗବାନ ବିଷ୍ଣୁଙ୍କ ପାଦ ଦବାନ୍ତି। କିଛି ଲୋକ କୁହନ୍ତି ଯେ ଯେତେବେଳେ ଜଣେ ମହିଳା ପୁରୁଷଙ୍କ ପାଦ ଦବାନ୍ତି, ସେତେବେଳେ ସେହି ଘରେ ଅର୍ଥର ଲାଭ ହୋଇଥାଏ, କାରଣ ଜଣେ ମହିଳାଙ୍କ ହାତରେ ଜଣେ ଦେବୀଙ୍କ ବାସସ୍ଥାନ ଏବଂ ଜଣେ ପୁରୁଷଙ୍କ ଠାରେ ପରମେଶ୍ୱର ଅଛନ୍ତି। ଦେବର୍ଷି ନାରଦ ଥରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପଚାରିଲେ, "ଆପଣ କାହିଁକି ସର୍ବଦା ଶ୍ରୀହରି ବିଷ୍ଣୁଙ୍କ ପାଦ ଦବାନ୍ତି?" ଏହି ପ୍ରଶ୍ନ ଶୁଣି ଦେବୀ ଲକ୍ଷ୍ମୀ ଦେବର୍ଷି ନାରଦଙ୍କୁ କହିଥିଲେ ଯେ ଏମିତି କେହି ନାହାନ୍ତି, ଯେଉଁମାନେ ଗ୍ରହମାନଙ୍କ ପ୍ରଭାବରେ କେହି ପ୍ରଭାବିତ ହୋଇନାହାନ୍ତି, ସେ ମନୁଷ୍ୟ ହୁଅନ୍ତୁ କିମ୍ବା ଈଶ୍ୱର ହୁଅନ୍ତୁ। ମାତା ଲକ୍ଷ୍ମୀ ଦେବର୍ଷି ନାରଦଙ୍କୁ କହିଥିଲେ ଯେ ଦେବ ଗୁରୁ ବୃହସ୍ପତି ମହିଳାଙ୍କ ହାତରେ ରୁହନ୍ତି ଏବଂ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ପୁରୁଷଙ୍କ ପାଦରେ ରୁହନ୍ତି। ଏହି କାରଣରୁ ଯେତେବେଳେ ମହିଳା ପୁରୁଷଙ୍କ ପାଦକୁ ଦବାଇଥାନ୍ତି, ଦେବ ଏବଂ ଅସୁରର ମିଳନ ଲାଭ କରେ। ଏହି କାରଣରୁ ମୁଁ ସବୁବେଳେ ମୋର ସ୍ୱାମୀଙ୍କ ପାଦ ଦବାଇଥାଏ। ଲକ୍ଷ୍ମୀ ସମାନ ଲୋକଙ୍କ ସହିତ ରୁହନ୍ତି, ଯେଉଁମାନେ ସମସ୍ତ ଲୋକଙ୍କ କଲ୍ୟାଣ ବିଷୟରେ ଚିନ୍ତା କରନ୍ତି। ଭଗବାନ ବିଷ୍ଣୁଙ୍କ ସହିତ ଲକ୍ଷ୍ମୀଙ୍କର ଆଶୀର୍ବାଦ ଦ୍ୱାରା ଭଲ ସ୍ୱାସ୍ଥ୍ୟ ଏବଂ ଧନ ସମ୍ପତ୍ତି ମନୁଷ୍ୟକୁ ମିଳିଥାଏ। ଭଗବାନ ଶ୍ରୀହରି ଧନ ଏବଂ ଐଶ୍ୱର୍ଯ୍ୟ ଏହାର ଉପଯୁକ୍ତ ବ୍ୟବହାର ଜାଣନ୍ତି। ଏହି କାରଣରୁ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଦ ତଳେ ଦାସୀ ଭାବରେ ବାସ କରନ୍ତି। ଆଉ କେତେକ କାହାଣୀରେ ଭଗବାନ ବିଷ୍ଣୁଙ୍କୁ ପୁରୁଷ ଏବଂ ଲକ୍ଷ୍ମୀଙ୍କୁ ମାୟା ବୋଲି କୁହାଯାଇଛି। ମାୟାର ଧର୍ମ ହେଉଛି ପୁରୁଷଙ୍କ ସେବା କରିବା। ତେବେ ଏହି କାହାଣୀ ଭଲ ଲାଗିଥିଲେ ଏହାକୁ ନିଶ୍ଚୟ ସେୟାର କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ଯୋଡ଼ି ରହିବା ପାଇଁ ଆମର ମୁଲ୍କି ହସା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।